ଆଜି ହେଉଛି କାଳରାତ୍ରି। ଦିଲ୍ଲୀ ହାଇକୋର୍ଟ ମଧ୍ୟ ପବନ କରିଥିବା କ୍ୟୁରିଟି ପିଟିସନକୁ ଖାରଜ କରିଦେଇଛନ୍ତି। ତେଣୁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି, ଆଉ କୌଣସି ରେମିଡି ନାହିଁ ଏ ଚାରିଜଣଙ୍କ ପାଖରେ। ତେଣୁ ରେମିଡି ବା ବିକଳ୍ପ ଯେଉଁଟା ଆମକୁ କୁହାଯାଉଛି, ଆଉ ବାହାନା ବି କୌଣସି ବାହାନା ନାହିଁ। ଏପି ସିଂ କେବଳ ବାହାନା କରି ଚାଲିଛନ୍ତି କରୋନା ଭୟ, କରୋନା ଭୟରେ ତ ବନ୍ଦ କରନ୍ତୁ ଫାଶି ବୋଲି, ବଟ୍ ସେଇଟା କେବେ ବି ସୁପ୍ରିମକୋର୍ଟ କରିବେ ନାହିଁ, ଆଉ କାଲି ସକାଳେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ। ତ ଏଥିପାଇଁ ମଧ୍ୟ ପବନ ଜହ୍ଲାଦ ଆସିକି ପହଞ୍ଚି ଯାଇଛନ୍ତି, ସବୁକିଛି ତାଙ୍କର ପ୍ରୋସେସ୍ ବି ଚାଲିଛି। ତ ଏମାନଙ୍କୁ ଦେଖା କରିଛନ୍ତି ପବନ ଜହ୍ଲାଦ, ଭୟ ଓ ଆତଙ୍କ ଭିତରେ ଗତି କରୁଛନ୍ତି ଏମାନେ। ତ ନାଲି କପଡ଼ା ମଧ୍ୟ କହିଥିଲେ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି, ସେମାନେ ଆଜିଠାରୁ ନାଲି କପଡ଼ା ମଧ୍ୟ ପିନ୍ଧିବା ଷ୍ଟାର୍ଟ ହୋଇଗଲାଣି। ତ ଯାହା ବି ଯେଉଁ ବେକମାପ ଯାହା ବି ମାନେ ସବୁକିଛି ପ୍ରୋସିଜର ପବନ ଜହ୍ଲାଦ ସାରିଲେଣି, ପବନ ଜହ୍ଲାଦ ଜଣ ଜଣକା, କାରଣ ଏମାନେ ଚାରିଜଣ ଗୋଟେ ଜାଗାରେ ନାହାନ୍ତି, ଅଲଗା ଅଲଗା ସେଲ୍ରେ ଅଛନ୍ତି। ପବନ ଜହ୍ଲାଦ ସମସ୍ତଙ୍କୁ ଦେଖା କରିଛନ୍ତି ଓ ସମସ୍ତଙ୍କ ପାଖରୁ ବେକମାପ ଆଣିଛନ୍ତି, ଆଉ ସମସ୍ତଙ୍କ ସହିତ ବି କଥା ହୋଇଛନ୍ତି। ଆରି ଭିତରେ ମୁଁ ମୁକେଶ କଥା କହିବି, ମୁକେଶ ପବନ ଜହ୍ଲାଦଙ୍କୁ ରିକ୍ୱେଷ୍ଟ କରିଛି ଯେ ନାଇଁ ଆମକୁ ଛାଡ଼ି ଦିଅ। ତ ପବନ ଜହ୍ଲାଦଙ୍କ ହାତରେ ତ କିଛି କଥା ନାହିଁ, ସେମାନଙ୍କୁ ଜଣା, ତଥାପି ସେମାନେ ଯାହାକୁ ବି ପାଉଛନ୍ତି ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଆମକୁ ଛାଡ଼। ତ ଆମକୁ କ'ଣ ମାନେ ଫାଶୀ ଦେଇଦେଲେ ସବୁକିଛି ପ୍ରୋବ୍ଲେମ୍ କ'ଣ ସଲ୍ଭ ହୋଇଯିବ କି ଫାଶୀ ମାନେ ଦୁଷ୍କର୍ମ ଉଠିଯିବ, ଏମିତି କିଛି ବହୁତ ପ୍ରକାର କଥା ମଧ୍ୟ ସେମାନେ କହୁଛନ୍ତି। କେବଳ ପବନ ଜହ୍ଲାଦଙ୍କୁ ନୁହେଁ, ଜେଲ୍ ଯିଏ ବି କର୍ମଚାରୀ ତାଙ୍କ ପାଖକୁ ଯାଉଛନ୍ତି, ଯାହାର ଡ୍ୟୁଟି ତାଙ୍କ ପାଖରେ ପଡ଼ୁଛି, ତ ସମସ୍ତଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ବା ରାଗୁଛନ୍ତି ବା କହୁଛନ୍ତି। ରିକ୍ୱେଷ୍ଟ ତ ବହୁତ କମ୍, ସେମାନେ ରାଗରେ ବହୁତ ରହିଛନ୍ତି ଯାହା ତାଙ୍କର ରିପୋର୍ଟ ଆସିଛି। ପବନ ଜହ୍ଲାଦ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ଯିଏ ଫାଶୀ ଦେବାକୁ ଯାଉଥିବା ଲୋକ ଯିଏ ଫାଶୀ ପାଇବ, ଦୁଇ ଜଣ ମାନେ ଯାକ ସବୁକିଛି ମାନେ ରହିବା ଦରକାର ଠିକ୍ରେ। ଫାଶୀ ଦେବା ଲୋକ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ତାଙ୍କର ଯଦି କିଛି ବି ହୋଇଯାଏ କି ଦେହ ଖରାପ ହୋଇଯାଏ, କେବେ ବି ଫାଶୀ ହୋଇପାରିବ ନାହିଁ, ଫାଶୀର ଡେଟ୍ ଘୁଞ୍ଚିଯିବ। ତେଣୁ ସିଏ ଏପର୍ଯ୍ୟନ୍ତ ବହୁତ ଭଲରେ ଅଛନ୍ତି, ଠିକ୍ଠାକ୍ ଅଛନ୍ତି, ସେ ବି ବହୁତ ଷ୍ଟ୍ରଙ୍ଗ। ଆ ପୂର୍ବରୁ ସେ କେବେ ଫାଶୀ ଦେଇନାହାନ୍ତି, ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ଆଗରୁ ଯିଏ ତାଙ୍କର ଯେଉଁ ରାଙ୍ଗାବିଲା ଥିଲେ, ତାଙ୍କ ଦାଦା ପବନ ଜହ୍ଲାଦଙ୍କ ଦାଦା ଫାଶୀ ଦେଇଥିଲେ, ସେହି ଟାଇମ୍ରେ ସିଏ ସେଇଟାରେ ମାନେ ଥିଲେ, ମାନେ ତାଙ୍କ ପାଖରେ ଛିଡ଼ା ହୋଇଥିଲେ, ଦେଖିଥିଲେ, ବଟ୍ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ଇଏ ପୁତୁଲି ମାଧ୍ୟମରେ ତାଙ୍କର ପ୍ରାକ୍ଟିସ୍ କରିଛନ୍ତି, ଆଶା କରାଯାଉଛି ଇଏ ଠିକ୍ଠାକ୍ କରିବେ, କୌଣସି ଅସୁବିଧା ହେବ ନାହିଁ ବୋଲି। ସବୁକିଛି ତ ମାନେ ରେମେଡ଼ି ଠିକ୍ଠାକ୍ ରହିବ, ଡକ୍ଟର ବି ସେଠାରେ ଉପସ୍ଥିତ ରହିବେ, ଜେଲ୍ କର୍ତ୍ତୃପକ୍ଷ କିଛି ଜଣ ଯାହା ବି ଯାହାଙ୍କର ଡ୍ୟୁଟି ରହିବ ସେମାନେ ଉପସ୍ଥିତ ରହିବେ, ସବୁକିଛି ଚୁପ୍ଚାପ୍ରେ ହେବ, କୌଣସି କଥାବାର୍ତ୍ତା ମାଧ୍ୟମରେ ହେବ ନାହିଁ, ତ ଠରାଠୁରି ମାଧ୍ୟମରେ ହେବ। ତ କାଲି ସକାଳେ 5:30ରେ ମାନେ ଯେଉଁ ଚାରିଜଣ ଦୋଷୀ ରହିଛନ୍ତି ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ, ତା ସହିତ ନିର୍ଭୟା ମାଆଙ୍କୁ ମଧ୍ୟ ନ୍ୟାୟ ମିଳିବ। ଦେଖାଯାଉ କ'ଣ ହେଉଛି, ଆଜି ବି ବହୁତ ସମୟ ବାକି ରହିଲାଣି, ତ କିଛି ବି ହୋଇପାରେ, କାରଣ ଆରଥର ଏମିତି ହୋଇଥିଲା, ତ ଯେଉଁ ଡେଟ୍ର କିଛି ଘଣ୍ଟା ପୂର୍ବରୁ ସବୁକିଛି ଚେଞ୍ଜ ହୋଇଗଲା ଯେ ଫାଶୀ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏଥର କ'ଣ ହୋଇଛି ନା, ଏଥର କୌଣସି ରେମେଡ଼ି ହିଁ ନାହିଁ, ମାନେ ଏମାନଙ୍କ ପାଖରେ କୌଣସି ବଞ୍ଚିବାର ରାସ୍ତା ନାହିଁ କି ଲାଇଫ୍ ଲାଇନ୍ ବି ନାହିଁ। ତେଣୁ ଆଶା କରାଯାଉଛି ଫାଶୀ କାଲି ହୋଇଯିବ, ଆମେ ସମସ୍ତେ ବି ଚାହୁଁଛେ ଏମାନଙ୍କୁ ଫାଶୀ ହେଉ, କାରଣ ଏମାନଙ୍କୁ ଏତେ ଲେଟ୍ରେ ରଖି କିଛି ଲାଭ ନାହିଁ, କରୋନା ଭାଇରସ୍ ହେଉ ଯାହା ବି ହେଉଛି ହେଉ, କାରଣ ଏମାନେ ଦୋଷ କରିଛନ୍ତି, 8 ବର୍ଷ ହେଲା ସରକାର ଏମାନଙ୍କୁ ପୋଷି ଚାଲିଛି, କିନ୍ତୁ ଏବେ ଆମେ ଚାହୁଁଛେ ସମସ୍ତେ ଏମାନଙ୍କୁ ଫାଶୀ ହୋଇଯାଉ ବୋଲି। ଦେଖାଯାଉ କାଲି କ'ଣ ହେଉଛି, ଯାହା ବି ଅଲଗା ନ୍ୟୁଜ୍ ଅପଡ଼େଟ୍ ଆସିବ ଆଙ୍କ ଉପରେ ତ ମୁଁ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଅପଲୋଡ଼ କରିଦେବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଭିଡ଼ିଓ ପାଇଁ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ନମସ୍କାର।